ଦଲାଲଙ୍କ କବ୍ଜାରେ ଭଦ୍ରକ ରାଘବାନନ୍ଦ ଚକ୍ଷୁ ଚିକିତ୍ସାଳୟ। ସାର୍ଟିଫିକେଟ୍ ପାଇଁ ଶୋଷଣର ଶିକାର ହେଉଛନ୍ତି ଦିବ୍ୟାଙ୍ଗ। ବିକଳାଙ୍ଗମାନଙ୍କର ପ୍ରମାଣପତ୍ର ଦିଆଯାଉଛି, ସେଠି ଅନେକ ଜାଲିଜାତି ହେଉଛି। ଡାକ୍ତରଙ୍କୁ ଦେଖାଇବା ପାଇଁ ଦେବାକୁ ପଡ଼ୁଛି ଟଙ୍କା। ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ଦାବି କଲା ଓଡ଼ିଶା ବିକଳାଙ୍ଗ ମଞ୍ଚ। ଭଦ୍ରକ ସହରର ବାଇପାସ୍ଠାରେ ରହିଛି ରାଘବାନନ୍ଦ ଚକ୍ଷୁ ଚିକିତ୍ସାଳୟ। ପ୍ରତିଦିନ ଏଠି ଏମିତି ଲାଗେ ଦିବ୍ୟାଙ୍ଗମାନଙ୍କ ଭିଡ଼, କିଏ ଚିକିତ୍ସା ପାଇଁ ତ କିଏ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ ଜିଲ୍ଲାର ସାତଟି ଯାକ ବ୍ଲକରୁ ଆସନ୍ତି। ଡାକ୍ତରଙ୍କୁ ଦେଖାଇବାକୁ ପ୍ରଥମେ ଟୋକନ୍ କରିବାକୁ ହୁଏ, ଏହି ଟୋକନ୍ ପାଇଁ ହିଁ ଦଲାଲଙ୍କ ହାବୁଡ଼ରେ ପଡ଼ନ୍ତି ଦିବ୍ୟାଙ୍ଗ। ଦେଖନ୍ତୁ ଏ ମହିଳାଙ୍କୁ, ଯିଏ ଟୋକନ୍ କରିବା ପାଇଁ ରୋଗୀଙ୍କ ପାଖରୁ ଟଙ୍କା ନେଉଛନ୍ତି। ଆଗ ଟଙ୍କା ନେବା ପରେ ଟୋକନ୍ କରି ଡାକ୍ତରଙ୍କ ପାଖକୁ ରୋଗୀଙ୍କୁ ନେଉଛନ୍ତି। ଚିକିତ୍ସାଳୟରେ ଏମିତି ବହୁ ଦଲାଲ ଅଛନ୍ତି ଯେଉଁମାନଙ୍କ ହାବୁଡ଼ରେ ପଡ଼ି ଶୋଷଣର ଶିକାର ହେଉଛନ୍ତି ଦିବ୍ୟାଙ୍ଗ। ଯେଉଁମାନେ ଦାବି ମୁତାବକ ଟଙ୍କା ଦେଇପାରୁନାହାନ୍ତି ସେମାନେ ସାର୍ଟିଫିକେଟ୍ରୁ ବଞ୍ଚିତ ହେଉଛନ୍ତି। ଏ ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ଓଡ଼ିଶା ବିକଳାଙ୍ଗ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ଏକ ଦାବିପତ୍ର। ସେ ଜାଲିଜାତି ବାରମ୍ବାର ଆମେ ସେ ଜାଲିଜାତିକୁ ନେଇକି କଲେକ୍ଟର ସାର୍ଙ୍କ ଦ୍ୱାରସ୍ଥ ହେଇଛୁ ଏବଂ CDM ସାର୍ଙ୍କ ଦ୍ୱାରସ୍ଥ ହେଇଛୁ। ଆମ ବିଭାଗ ଯିଏ ଅଛନ୍ତି DSSO ତାଙ୍କ ଦ୍ୱାରସ୍ଥ ହେଇଛୁ, ହେଲେ ଏପର୍ଯ୍ୟନ୍ତ ତାର ସୁଫଳ କିଛି ମିଳୁନି, ବରଂ ଜାଲିଜାତି ବଢ଼ି ଚାଲିଛି। ସେଥିପାଇଁ ହେଉଛି ବହୁତ ଦୁର୍ନୀତି ହେଉଛି, ଯେହେତୁ ହେଉଛି ବାହାରେ ଦଲାଲ ମାନେ ବସୁଛନ୍ତି, ସେଇ ଦଲାଲ ମାନେ ଆମକୁ ଶୋଷଣ କରୁଛନ୍ତି। ସାର୍ଟିଫିକେଟ୍ ପାଇବାକୁ ହଇରାଣ ହେଉଛନ୍ତି ଦିବ୍ୟାଙ୍ଗ, ଫଳରେ ସେମାନେ ଭତ୍ତା ଓ ରାସନ ସାମଗ୍ରୀ ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଦଲାଲ ମୁକ୍ତ କରିବାକୁ ସମ୍ପୃକ୍ତ ୟୁନିଟ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଅନ୍ୟପଟେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ସାର୍ଟିଫିକେଟ୍ ପ୍ରତ୍ୟେକ ମଙ୍ଗଳବାର ଆଉ ଶୁକ୍ରବାର, ଏ ବହୁତ ଦିନ ଧରି ଚାଲି ଆସିଲା। ଏବେ ଆମେ ଦେଖୁଛୁ ଏସବୁ ଖବର ମିଳୁଛି, ଦଲାଲମାନେ ସେଠି ଯେହେତୁ ଦୂରରେ ରହୁଛି, ସେଠି ସିକ୍ୟୁରିଟି ମାତ୍ର ଜଣେ କି ଦୁଇ ଜଣ ଥାଉଛନ୍ତି। ସେମାନେ ବେଚାର ପିଲା ଯେଉଁ ଏବେ ଟିକେ ଭିନ୍ନକ୍ଷମ ବେଶୀ ଆସୁଛନ୍ତି, ଆପ୍ଲିକାଣ୍ଟ ଆସୁଛନ୍ତି, ଯାହା ବି କିଛି ସେଠି ଭିଡ଼ ହେଉଛି, ତା ଭିତରେ କିଏ ଦଲାଲ ପଶିକି କ'ଣ କରୁଥିବେ ସେଟା ତ ବାହାରେ ହେଉଥିବ। ତଥାପି ଆମେ ତାକୁ ଚେଷ୍ଟା କରୁଛୁ ତାକୁ କମେଇବା ପାଇଁ, ଆମେ ଚିନ୍ତା କରୁଛୁ ଯେ ସେମାନଙ୍କୁ ଆମେ ଏଇ ଏଇ ଯେଉଁ ମେଡ଼ିକାଲ ବୋର୍ଡ଼ ଅନ୍ୟକୁ ନେଇକି ସେମାନେ ତାଙ୍କର ରିକ୍ୱେଷ୍ଟ ରଖିଛନ୍ତି। ସ୍ପେଶାଲ ଅଫିସରଙ୍କୁ ତାଙ୍କର ଦାୟିତ୍ୱ ଦିଆଯାଇଛି ଓ ଗୋଟେ କମିଟି ମଧ୍ୟ ଫର୍ମ କରାଯାଇଛି, ସେ ବାରମ୍ବାର ତାର ଭିଜିଟ୍ କରିକି ଇନ୍ସପେକ୍ସନ କରିକି ଯେଉଁ ତାଙ୍କର ରିକ୍ୱେଷ୍ଟ ଅଛି ତାକୁ ଫଲୋ କରିବେ। ଦୁଇ ପ୍ରକାର ଭ୍ୟାକେନ୍ସିଜ୍ ଅଛି ଆମର ରେସନ୍ କାର୍ଡ ପାଇଁ, ସେଟା ଆଡ଼ିସନ୍ କଣ୍ଟିନ୍ୟୁଅସ୍ ଆଡ଼ିସନ୍ ଚାଲିଛି। ନ୍ୟୁ ରେସନ୍ କାର୍ଡ ଯେତେବେଳେ ଟାର୍ଗେଟ୍ ଆସିବ ସେ ଅନୁସାରେ ସେଟା ମଧ୍ୟ ଦିଆଯିବ। ଗରିବ ଦିବ୍ୟାଙ୍ଗଙ୍କୁ ଶୋଷଣ ବନ୍ଦ କରିବା ପାଇଁ ଦଲାଲମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।